বার্তা কবিতার গোটিয়ে প্রশ্ন করে দিও পিলা মানে গোটিয়ে প্রশ্ন সে প্রশ্ন অনুসারে কোণসি প্রশ্ন পড়ে উত্তর তুমি করে পিও গোটি প্রশ্নর উত্তর মুখে বুঝাই দেছি বহু ইম্পর্ট্যাট ওকে বা বার্তা কবিতার প্রগতবাদী চেতনার সার্থকতা প্রতিপাদ আউ বার্তা কবিতা দেখ তোমার এক প্লস এক প্লস এক মানে তিনোটি প্রশ্ন করা পড়ব গোটা হচ্ছে গদ্যর গোটি পদ্যু পদ্যুর আপনার কল্পর ঠিক আছে ପଦ୍ୟର ଗୋଟିଏ ପ୍ରଶ୍ନ ଦେଖ ବାର୍ତ୍ତା କବିତା ବାର୍ତ୍ତା କବିତାର ପ୍ରଥମେ କ'ଣ କବି ପରିଚୟ ଦେବ ତ କବି ପରିଚୟରେ କ'ଣ ଲେଖିବ କେତେ ସୁନ୍ଦର ଭାବରେ ଲେଖା ହେଇଛି ଦେଖ ପଦ୍ମଶ୍ରୀ ସଚିଦାନନ୍ଦ ରାଉତରାୟ ପ୍ରଗତିବାଦୀ ଚେତନାର ବାର୍ତ୍ତା ଭ ସେ ଜଣେ ବିପ୍ଳବୀ ବ୍ୟକ୍ତିତ୍ୱ ଶାସକ ଶୋଷିତମାନଙ୍କର ଚିନ୍ତା ଚେତନା ତଥା ବାସ୍ତବବାଦୀ ଚିନ୍ତାଧାରାକୁ ନେଇ ତାଙ୍କ କାବ୍ୟ କବିତାର ପୃଷ୍ଠା ବିମଣ୍ଡିତ ପ୍ରଗତିବାଦୀ କାବ୍ୟ ଚେତନା ସହ ସେ ନିଜର ଲେଖନୀକୁ ରକ୍ତାକ୍ଷରା বিপ্লব বাণী সামিল করছেন কিনা সে বাস্তববাদী ওকে এবং সমানতা দেখি তেমন সাম্যবাদী চিন্তাধারা তাঁর তো রক্ষাখারা রক্তাক্ষারা বিপ্লব বাণী সামিল করছেন আলোচ্য দেখ তাপরে প্যারাগ্রাফ লিখব যে আলোচ্য বার্তা কবিতার কবি প্রলয়র প্রেরণা দিয়ে দাসত্ব সংঘলের বন্ধা নিষ্পেষিত মানুষকে মুক্তির মার্গ দেখছেন হে মানুষ এই যে দাসত্ব বন্ধনৰে অঁ কি দাসত্ব শৃংখলৰে অঁ সেই মুক্ত হু অকে প্ৰতোধৰ মহামন্ত্ৰ শিক্ষা দেই কবি নৱজাগৰণ সৃষ্টি কৰি গোটেই নোৱাৰ জাগৰণ সৃষ্টি কৰিছিল কবি সচিদানন্দতৰায় নিষ্পেচিত নিষ্পেষিত মানৱৰ প্ৰাণৰে মুক্তৰ জ্ঞানালোক সঞ্চাৰ নিমিত নূত বাৰ্তা ভোগ দূতটি পহঁচাইছিল অ'কে তেমু বার্তাবহ দূতটিয়ে পৌঁছাই সেই দূত মাধ্যমে সব কিছু যে এই যে নিষ্পেষিত মানব কেত পর্ সে নিষ্পেষিত হোথব কেত পর্ সে শোষণ হোথ এইভাবে লিখব শতাব্দীর সিংহদ্বার আসি দূত যে বার্তা আনিছি তহিঁড়ে জীবনর সম্ভাবনা মূর্তিমুন্ত হয়েছি কবিখনীত ঝরা পড়ছে কণ না ঝরি পড়ছে কণ না কবি নিজ ভাষার লিখি কবি ভাষায় ଶତାବ୍ଦୀର ସିଂହ ଦ୍ୱାରରୁ ଆସିଅଛି ଦୂତ ଆଣିଅଛି ବାର୍ତ୍ତା ଭବିଷ୍ୟତର ଜୀବନର ସମ୍ଭାବନା ଜହିଁ ମୂର୍ତ୍ତିମାନ ନାହିଁ ନାହିଁ ପ୍ରାଚୀର ପ୍ରାନ୍ତର ଦେଖୁଛ ତେଣୁ ଶତାବ୍ଦୀର ସିଂହ ଦ୍ୱାରରୁ ଆସିଅଛି ଦୂତ ଆଣିଅଛି କେଉଁ ବାର୍ତ୍ତା ନା ବାର୍ତ୍ତା ଭବିଷ୍ୟତର ବାର୍ତ୍ତା ଆଣିଛି ଆଉ ଜୀବନର ସମ୍ଭାବନା ଜହିଁ ମୂର୍ତ୍ତିମାନ ତେଣୁ ଜୀବନର ସମ୍ଭାବନା ସେଠି ଅଛି ଓକେ ନାହିଁ ନାହିଁ ପ୍ରାଚୀର ପ୍ରାନ୍ତର କୌଣସି ପ୍ରାନ୍ତ ମାନେ ପ୍ରାଚୀର ନାହିଁ ପ୍ରାନ୍ତର ନାହିଁ ते त्यो असमानता नै वार्ता कविताटी कविको पांडुलिपि कविता संकलन सङ्कलन कवि श्री राउतराय एक श्रेणीहीन समाज श्रेणीहीन समाज गठन गर्ने प्रयासी तर शोषक ओ शोषितको मध्य श्रेणी संघर्ष सङ्घर्ष उठाइ उठि एक श्रेणीहीन समाज गठन गर्ने कवि स्वप्नु देखिन्छ श्रेणीहीन समाज गरेको सि দেখি স্বপ্ন শোষক যে শোষণ করু শোষিত যে শোষণ হচ্ছেন এই দুইঙ্ শ্রেণী সংঘর্ষ উঠি যাই এক শ্রেণীহীন সমাজ গোটে সাম্যবাদী চিন্তাধারা তাঁর ভিতরে অবি শোষিত মানুষ বিপ্লবর অগ্নিশিকার ঝাঁস দেওয়ার নিমিত আহ্বান জনাইছেন প্রগতি বা প্রগতি প্রগত বারে অর্থ হল প্রগতি বা গতিশীল না প্রগতি মানে গতিশীল না ବା କାଲମାସଙ୍କର ସାମ୍ୟବାଦୀ ଚିନ୍ତାଧାରାକୁ ଓକେ ପ୍ରଗତିବାଦୀ ଓକେ ଏଇଟା ତ ପ୍ରଗତିବାଦୀ ହେବ ପ୍ରଗତିବାଦୀର ଅର୍ଥ ହେଲା ଗତିଶୀଳନା କାଲମାସଙ୍କର ସାମ୍ୟବାଦୀ ସାମ୍ୟବାଦୀ ନାହିଁ ସାବ୍ୟବାଦୀ ନାହିଁ ସାମ୍ୟ ସାମ୍ୟବାଦୀ ଚିନ୍ତାଧାରାକୁ ସାହିତ୍ୟରେ ପ୍ରଗତିବାଦୀ ଚେତନା ବୋଲି କୁହାଗଲା ଓକେ ତେଣୁ କିଏ କାଲମାକ୍ସ ହେଉଛନ୍ତି ସାମ୍ୟବାଦୀ ଚିନ୍ତାଧାରାର କ'ଣ ଜନକ କବି ଶ୍ରୀ ରାଉତରାୟ ବାର୍ତ୍ତା ମାଧ୍ୟମରେ ସେହି ପ୍ରଗତିଶୀଳ ଦର୍ଶନକୁ ପ୍ରତିଫଳିତ କରିବାକୁ ଉଦ୍ୟମ କରିଛନ୍ତି ଏହି ଶ୍ରେଣୀହୀନ ଶୋଷଣହୀନ ସମାଜ ଗଠନ ପାଇଁ କବି ଆହ୍ଵାନ କରିଛନ୍ତି ଓକେ ସମାଜରେ ଥିବା ପ୍ରତ୍ୟେକ ନିରନ୍ତର ଶ୍ରମିକ ଶୋଷିତ ରୁଦ୍ର ଭୈରବ ଆକ୍ରମଣରେ ଶୋଷକମାନଙ୍କ ଠାରୁ ସେମାନଙ୍କର ଉଚିତ ପ୍ରାପ୍ୟ ହାସଲ କରିବା ପାଇଁ କବି ଅନୁପ୍ରେରିତ କରିଛନ୍ତି ଯେ ସେ ଶୋଷକମାନେ ଯେଉଁ ଶୋଷଣ କରିଛନ୍ତି ଭୀମ ଅତ୍ୟାଚାର କରିଛନ୍ତି ଭୀଷଣ ଅତ୍ୟାଚାର କରିଛନ୍ତି ତାଙ୍କଠାରୁ ନିଜର ପ୍ରାପ୍ୟ ହାସଲ କର ପ୍ରଗତିବାଦୀ କାବ୍ୟ ଚେତନାରେ ସଂଗ୍ରାମ ବା ବିପ୍ଳବ ହେଉଛି ଅଧିକାର ସାବ୍ୟସ୍ତର ମୁଖ୍ୟ ଆୟୁଧ ତେଣୁ ସଂଗ୍ରାମ କର ବିପ୍ଳବ କର ଓକେ ପରିବର୍ତ୍ତନ ଆଣ କାରଣ ସମାଜରେ ସମସ୍ତଙ୍କର ସମାନ ଅଧିକାର ଅଛି ତେଣୁ ଖଟିକିଆ ମଜୁରିଆ ଓକେ ଶ୍ରମିକ ଆଉ ମାନେ ଫାର୍ମର୍ ଯେଉଁ କୃଷକ ସମସ୍ତଙ୍କ ଉପରେ ଯେଉଁ ଚାଲିଛି ଭୀଷଣ ଅତ୍ୟାଚାର ସେ ଅତ୍ୟାଚାରରୁ ମୁକ୍ତ ହୋଇ ଗୋଟିଏ ସମାନ ଚିନ୍ତାଧାରା ବା ସମାନ ଅଧିକାର ଆଣ କବିଙ୍କ କବିଙ୍କ ବିଚାରରେ ସଂଗ୍ରାମ ଦ୍ୱାରା କେବଳ ସାମ୍ୟବାଦର ପ୍ରତିଷ୍ଠା କରାଯାଇପାରିବ ଏଣୁ କବି ଶୋଷକ କୂଳକୁ ପ୍ରତିଶୋଧ ପରାୟଣ ହୋଇ ଛଞ୍ଚାଣ ପରି ସେ କହିଛନ୍ତି ଏ ଶୋଷକମାନେ ଶୋଷକମାନଙ୍କୁ କ'ଣ ପ୍ରତିଶୋଧ ନିଅ ପ୍ରତିଶୋଧ କେମିତି ନେବ ଛଞ୍ଚାଣ ପରି ତାଙ୍କୁ ପ୍ରତିଶୋଧ ନିଅ ତାଙ୍କ ଆଚାର ଆଚାରର କରିବାକୁ ଆହ୍ୱାନ ଦେଇଛନ୍ତି ମାନେ କ'ଣ ଛଞ୍ଚାଣ ପରି ପ୍ରତିଶୋଧନୀୟ ତେଣୁ କବି କହିଛନ୍ତି ଦେଖ କୋଟେସନ୍ ନିହାତି ଦେବ କବି କହିଛନ୍ତି ସମୟ ଆସିଛି ଆଜି ପଚାରିବା ପାଇଁ ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତଣ୍ଟେ ହେ ମାନବ ପୁତ୍ର ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ କିମ୍ପା ହେଲା କିମ୍ପା ଥିଲା ଲୋହ କାରାଗାର ତେଣୁ ସେ କହୁଛନ୍ତି ସମୟ ଆସିଛି ଆଜି ତୁମକୁ पचारे जो मैंने शोषण शोषण हो शोषित मानते समय आज पचारे दीप्त कंठे मुक्त कंठे हे मानव पुत्र मानवपुत्र एतेद श्रृंखलाटा कहीं का किंपा थिला लोह कारागार लोह कारागार कहीं पचार श्रमिक मजदूर मान श्रमिक मजदूर मान शोषक धनिक मानने धनी मान शोषण करमिक मजदूर मानून મારે પ્રતિશોધ નવાં ઉપર પ્રતિશોધ નવા ધનિક ઉપર પ્રતિશોધ નવા કવિ આપણા કવિતા માધ્યમને આહવાન દ આહવાન ભીરે કવિ સામ્યવાદી પ્રકાશ ઉલ્લેખ મહાધર્મ તો ચેતના ભસ્મ મધુ એ ગ્રહણ ઓકે સમચેતના ધર્મ મહાધર્મ બારતા કવિતાટી পাঠ কলে জনা যায় যে প্রগতবাদী চেতনা প্রগতবাদী চেতনা সাম্যবাদী চেতনা যেটা ওকে সমস্ত সান ধনী গরীব কে মানে অলগা অলগা নুহে সমস্ত সান সেইটা প্রগতবাদী চেতনা কালমার্সকর চিন্তাধারা সাম্যবাদী চেতনা সেই প্রগতবাদী চেতনা উক্ত কবিতার প্রতিফলিত কেতে সুন্দর বুঝিপার না পিলা মানে তেমন এটি সমস্ত সেয়ার সমস্তে জাঁত जति कसरी प्रश्न पढे बारत्याको भित्र आन्सर लेखिदेव थ्याङ्क यू भेरी मच बन्दे उत्कल जानी